ଆଜି ହେଉଛି ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଏହି ଉପଲକ୍ଷେ ନିଶାଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ କରିଛି ଜୟପୁର ପୋଲିସ। ଜୟପୁର SDPO ଅରୂପ ଅଭିଷେକ ବେହେରାଙ୍କ ନେତୃତ୍ୱରେ ଜୟପୁର ସଦର, ଟାଉନ୍ ଓ ମହିଳା ପୋଲିସଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ ସାମିଲ ହୋଇ ଏକ ସଚେତନ ଶୋଭାଯାତ୍ରା କରିଥିଲେ। ରଜାନଗର ଛକଠାରୁ ଆରମ୍ଭ ହୋଇ ଏହି ଶୋଭାଯାତ୍ରା ଟ୍ରାଫିକ୍ ଛକ ନିକଟରେ ପହଞ୍ଚିଥିଲା। ଧୀରେ ଧୀରେ ଛୋଟ ପିଲାମାନେ ବି ନିଶା କବଳରେ କବଳିତ ହୋଇ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ଅଭିଭାବକମାନେ ଏ ଦିଗରେ ସଚେତନ ହେବାକୁ ଆହ୍ୱାନ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ୱେବ24। ନାଇଁ ଦେଖନ୍ତୁ, ଆଜି ହେଉଛି ଆମର ଆନ୍ତର୍ଜାତିକ ନିଶା ନିବାରଣ ଦିବସ, ଇଣ୍ଟରନ୍ୟାସନାଲ୍ ଡେ ଏଗେନ୍ସଟ୍ ଡ୍ରଗ୍ ଆବ୍ୟୁଜ୍ ଆଣ୍ଡ ଇଲିସିଟ୍ ଟ୍ରାଫିକିଂ, ଯେଉଁଟାକି ଆପଣମାନେ ଜାଣିଥିବେ ଆଜି ଆମ ଭାରତବର୍ଷ ହଉ ବା ଯୁବପିଢ଼ି ଯେଉଁ ଅଛନ୍ତି, ଭାରତବର୍ଷ ହଉ ବା ଓଡ଼ିଶା ହଉ ବା ଖାସ କରି ଆମର ଜୟପୁର ମଧ୍ୟ କୋରାପୁଟ ଜିଲ୍ଲା ମଧ୍ୟ ହଉ, ସମସ୍ତ ଯୁବପିଢ଼ି ନିଶାର କବଳିତ ହୋଇଛନ୍ତି, ଯାହାଫଳରେ କି ଅପରାଧଠୁ ନେଇକି ବିଭିନ୍ନ ଘଟଣାମାନ ଘଟୁଛି, ସେଟା ଆମେ ସମସ୍ତେ ସଚେତନ ଅଛୁ। ତଥାପି ଆଜି ଯେଉଁ ଆନ୍ତର୍ଜାତିକ ଦିବସ ଅଛି, ସେହି ଦିବସ ଉପଲକ୍ଷେ ଆଜି ପୋଲିସ ତରଫରୁ, NCC, ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହାର କି ଅଂଶସ୍ୱରୂପ ଏକ ର୍ୟାଲିର ଆୟୋଜନ କରାଯାଇଥିଲା। ଯେ ଏହାଦ୍ୱାରା ଆମର ମେସେଜ୍ ଦେବାକୁ ଚାହୁଁଛୁ ଯେ ଯୁବପିଢ଼ି ଅଛନ୍ତି ବା ଯେକୌଣସି ବ୍ୟକ୍ତି ଅଛନ୍ତି, ନିଶାଠାରୁ ଦୂରେଇ ରୁହନ୍ତୁ, ନିଜର ପରିବାର ଓ ସୁସ୍ଥ ସମାଜ ଗଠନରେ ସହାୟକ ହୁଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ୱେବ24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ ଚ୍ୟାନେଲ। ଆପଣ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।